Friend, welcome to the Anita Classes YouTube channel. ଆଜି ହେଉଛି 2 ଅପ୍ରେଲ, ବୁଧବାର। ଚାଲନ୍ତୁ ଦେଖିବା ଆଜିର ମୁଖ୍ୟ ଖବରରେ କ'ଣ ରହିଅଛି। ହାଇଡ୍ରୋ ପାୱାର ପ୍ରୋଜେକ୍ଟ, ଯେଉଁଟାକି ଫରେଷ୍ଟ ଲ୍ୟାଣ୍ଡ ଓଡ଼ିଶାରେ ତିଆରି ହେବାକୁ ଯାଉଛି, ସେଥିପାଇଁ ବହୁତ ସାରା ଏନକ୍ରୋଚମେଣ୍ଟ ଆଣ୍ଡ ରିସେଟଲମେଣ୍ଟ ଚାଲିଅଛି କୋରାପୁଟ ଡିଷ୍ଟ୍ରିକ୍ଟରେ। ପ୍ରବେଶ ଉତ୍ସବ ଖଡ଼ି ଛୁଆଁ 2025, ଶିଶୁ ବାଟିକାର ଶୁଭାରମ୍ଭ। ଏବେ ସଭିଏଁ ଯିବେ ସ୍କୁଲ। ଅନ୍ଧାରରେ 1200 କୋଟିର ଜଳସେଚନ ପ୍ରକଳ୍ପର ଭାଗ୍ୟ। ଟିଟିଲାଗଡ଼ରେ ରାଜନୈତିକ ଟକ୍କର। କୋଟିଆରେ ଜିଲ୍ଲାସ୍ତରୀୟ ଓଡ଼ିଶା ଦିବସ। ଗୋଟିଏ ମଞ୍ଚରେ ସବୁ ଦଳର ନେତା। ଛାଡ଼ିବୁ ନାହିଁ, କୋଟିଆ ପାଇଁ ଲଢ଼ିବୁ। ଅକାତ କାତ ପାଣି, ଅନିଶ୍ଚିତ ଜୀବନଯାତ୍ରା। 26 ବର୍ଷ ହେଲା ବାଜିରେ ଲାଗିଛି ଜୀବନ, ଯାହାକି ଭବାନୀପାଟଣାର ଦୃଶ୍ୟ। କିଏ ବଦଳାଇଲା ବିଜୁବାବୁଙ୍କ ପ୍ରତିମୂର୍ତ୍ତିର ରଙ୍ଗ? କୌଣସି ନିର୍ଦ୍ଦେଶ ନାହିଁ, ଯାଞ୍ଚ କରାଯିବ ଜିଲ୍ଲାପାଳ, କମିଶନ। ପାଣ୍ଡିଆନ ଦମ୍ପତିଙ୍କୁ ନେଇ ଚର୍ଚ୍ଚା ବଢ଼ୁଅଛି। ରାଜ୍ୟ ଛାଡ଼ିବା ସତ ନା ଗୁଜବ? ପାଣ୍ଡିଆନଙ୍କୁ ହଟେଇବାକୁ ଲୋକ ଯୋଗାଡ଼ ଚାଲିଛି। ସୁଜାତାଙ୍କୁ ଅତନୁଙ୍କ ମନଖୋଲା ପ୍ରଶଂସା। ବାଣ କାରଖାନାରେ ବିସ୍ଫୋରଣରେ 18 ମୃତ୍ୟୁ। ଗୁଜରାଟର ବନସକାଣ୍ଠା ଜିଲ୍ଲା ଅନ୍ତର୍ଗତ ଦିସାରେ ଏକ ବାଣ କାରଖାନା ଗୋଦାମରେ ବିସ୍ଫୋରଣ ଘଟି 18 ଜଣ ଶ୍ରମିକଙ୍କର ମୃତ୍ୟୁ ଘଟିଛି। ସମୃଦ୍ଧ ଓଡ଼ିଶା ଗଠନ କରି ବରପୁତ୍ରଙ୍କ ସ୍ୱପ୍ନ ପୂରଣ କରିବୁ, ମୁଖ୍ୟମନ୍ତ୍ରୀ। ଆଜି ଖଡ଼ି ଛୁଆଁ ଉତ୍ସବ। ବଡ଼ଗଡ଼ ହାଇସ୍କୁଲରେ ରାଜ୍ୟସ୍ତରୀୟ କାର୍ଯ୍ୟକ୍ରମ। ଚନ୍ଦକା ଅଭୟାରଣ୍ୟକୁ ହଟିବ ପାଞ୍ଚ ପଡ଼ା। ସ୍ଥାନାନ୍ତରିତ ହେବ 565 ପରିବାର। ମିଳିବ 8 ଡିସିମିଲର ଜମି ଓ 15 ଲକ୍ଷ ଟଙ୍କା। ବିଦେଶରୁ ଭାରତୀୟ ପଠାଇଲେ ପ୍ରାୟ 129.4 ବିଲିୟନ। ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା, ଚାଷୀ ବଢ଼ିଲେ, ଦାବି କମିଲା। ରାଜ୍ୟର ପ୍ରତ୍ୟେକ ଥାନା ଆଇଓଙ୍କୁ ମିଳିବ ବୁଲେଟ୍ ଆଉ ସ୍କୁଟି। ପୋଲିସ ବାବୁ ପାଇବେ ଲାପଟପ୍, ସ୍ମାର୍ଟଫୋନ୍। 90ତମ ପୋଲିସ ଦିବସର ବଡ଼ ପଦକ୍ଷେପ। ଆଜିଠୁ ଯୁକ୍ତ 2 ଖାତା ଦେଖା। 148ଟି କେନ୍ଦ୍ରରେ 16,000 ମୂଲ୍ୟାଙ୍କନକାରୀ। ମହାକାଶରୁ ଭାରତ କେମିତି ଦେଖାଯାଉଛି, ସୁନୀତା ୱିଲିୟମ୍ସ କହିଲେ ଅଦ୍ଭୁତ। ଇଣ୍ଡିଆନ୍ ଏକ୍ସପ୍ରେସ୍ ପାୱାର ଲିଷ୍ଟ 2025ରେ ମୋଦିଜୀଙ୍କ ସ୍ଥାନ ପ୍ରଥମ ରହିଥିବା ବେଳେ ଆଲିଆ ଭଟ୍ଟଙ୍କ ସ୍ଥାନ 100ତମରେ ରହିଅଛି। ୱକଫ ସଂଶୋଧନ ବିଲ୍ ଆଗତ ଆଜି। ରାଷ୍ଟ୍ରପତି ମୁର୍ମୁଙ୍କୁ ଜିନପିଙ୍ଗଙ୍କ ଶୁଭେଚ୍ଛା ବାର୍ତ୍ତା। ଶାନ୍ତି ଓ ସ୍ଥିରତା ପାଇଁ ଭାରତ ସହ ହାତ ମିଳାଇବାକୁ ପ୍ରସ୍ତୁତ। ଦିଲ୍ଲୀରେ ଓଡ଼ିଶା ଦିବସ ସମାରୋହ। ଆଗାମୀ ଦଶନ୍ଧି ଓଡ଼ିଶାର, ଯାହାକି ଏନେଇ ସିଏମ୍ କହିଛନ୍ତି। ଜାତୀୟ ପାରା ଫେନ୍ସିଂରେ ଓଡ଼ିଶାକୁ 16ଟି ପଦକ, ସରି, 26ଟି ପଦକ। 2027 ବିଶ୍ୱକପ୍ ଖେଳିବାକୁ କୋହଲିଙ୍କ ସଙ୍କେତ। ଜାପାନରେ ମେଗା କ୍ୱେକ୍ର ପୂର୍ବ ଅନୁମାନ, ଯେଉଁଥିରେ କି ପ୍ରାୟ 3 ଲକ୍ଷ ମୃତ୍ୟୁ ହୋଇପାରେ। ଭାରତ, ଆମେରିକା ମିଳିତ ଭାବେ ଆଣବିକ ଶକ୍ତି ପ୍ରକଳ୍ପ ନିର୍ମାଣ କରିବେ। ଭାରତକୁ ଘେରିଲେ ବାଂଲାଦେଶ ଓ ଚୀନ, ଉତ୍ତର ପୂର୍ବ ନେତାଙ୍କ ଉଦ୍ବେଗ। 15 ବ୍ୟାଙ୍କ ସହ ଯୋଡ଼ି ହେଲା ଇପିଏଫ୍ଓ। ଟୋଲ୍ 15% ବଢ଼ିଲା। ଶୁଳ୍କ ନେଇ ଆଶଙ୍କାରେ ସାରା ବିଶ୍ୱ। ବାଣିଜ୍ୟିକ ଏଲପିଜି 41 ଟଙ୍କା କମିଲା। ପାକିସ୍ତାନରେ ଗୁଳିକାଣ୍ଡ, ଛଅ ଜଣଙ୍କ ମୃତ୍ୟୁ, ନଅ ଜଣଙ୍କର ଆହତ। ଏ ଥିଲା କିଛି ଇମ୍ପୋର୍ଟାଣ୍ଟ ନ୍ୟୁଜ୍ 2 ଅପ୍ରେଲର। ଯଦି ଆପଣମାନଙ୍କୁ ଆମ ଭିଡ଼ିଓ ଭଲ ଲାଗେ, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। Thank you.